आज्ञा आपन परिचय ମୁଁ ଦୁଃଖବନ୍ଧୁ ନାୟକ ଗ୍ରାମର ସଭାପତି। अच्छा जो सत्यभामा नायक स्वामी काली मृत्युवरण कर विषय टी आप मतामत दिखाँ ସେ ଅତି ଗରିବ ଲୋକ। ଏଇ ଚାଳ ଛାଣି ବରଡ଼ା ଛାଣିରେ ସେମାନେ ରହନ୍ତି। ତାଙ୍କର ପୁଅ ଗୋଟିଏ ଥିଲା, ସେ ବି ନଷ୍ଟ ହୋଇଗଲେ। ଝିଅ ଗୋଟିଏ ବି ନଷ୍ଟ ହୋଇଯାଇଛି। ତାଙ୍କର ଆଉ ଆଶ୍ରା କେହି ନାହାନ୍ତି। ସେ ବର୍ତ୍ତମାନ ଯେଉଁ ଭଳିଆ ଦୁଃଖିନୀ ହିସାବରେ ଏଇନେ ଚଳୁଛନ୍ତି, ଆମେ ସାହି ବହୁଳ କୁଟୁମ୍ବ ହିସାବରେ ତାଙ୍କୁ ଟିକେ ସହଯୋଗ ସାହାଯ୍ୟ କରିବୁ। ଗାଁରୁ ମଧ୍ୟ କିଛି ସାହାଯ୍ୟ କରିବୁ। ହଁ, ଏ ଗୋଟେ ସାହାଯ୍ୟ କରି ତାଙ୍କର ଶୁଦ୍ଧ କ୍ରିୟାଟି ଆମେ ସମ୍ପୂର୍ଣ୍ଣ କରିବୁ। अच्छा सरकार तरफ कौन साहाय्य मिली ସରକାରଙ୍କ ତରଫରୁ ଆଜ୍ଞା କୌଣସି ଜିନିଷ ସାହାଯ୍ୟ ପାଇନାହାନ୍ତି। अच्छा लोकल स्थानीय सरपंच को जन विषय ତାଙ୍କୁ ଏବେ ତ ଆମର ନୂଆ ସରପଞ୍ଚ, ତାଙ୍କୁ ଆମେ ଜଣେଇଥିଲୁ, କାଲି ଜଣେଇଛୁ, କିନ୍ତୁ ସେ ଏ ବାଦରେ ଟିକେ ଆସିଥିଲେ ସିନା କ'ଣ ତାଙ୍କୁ ଆମେ କହିଥାନ୍ତୁ। ସେମାନେ ଆସିନାହାନ୍ତି, ଯେହେତୁ ଆମେ ତାଙ୍କୁ କିଛି ଆଉ ଜଣେଇ ପାରିନୁ। अच्छा स्थानीय प्रशासन को कौन अनुरोध करेंगे आप ତାଙ୍କୁ ଅନୁରୋଧ କରିବୁ କେବଳ ଏ ଗରିବ ଟିକେ କିଛି ସହାୟତା ଦିଅନ୍ତୁ, ଗୋଟିଏ ଘରଟିଏ ଦିଅନ୍ତୁ, ଆଉ ତାଙ୍କର ଭତ୍ତାଟିଏ କରିଦିଅନ୍ତୁ, ଆଉ ଅନ୍ୟାନ୍ୟ ଯାହା ସରକାରଙ୍କର ଅନୁଦାନ ସୁବିଧାଟା ଅଛି ତାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ମାଉସୀ ଆପଣଙ୍କ ପରିଚୟ ନା କ'ଣ ଆପଣଙ୍କର? ସତ୍ୟଭାମା ନାୟକ, ଘର କୋଉଠି? ବହଣ୍ଡେଇ। ଆଚ୍ଛା କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣଙ୍କର ସବୁ କିଛି ଅସୁବିଧା ହେଇଛି। ଆପଣ ମୋର କିଛି ନାହିଁ, ମୋ ସ୍ୱାମୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ, ଘର ଦ୍ୱାର ବି ନାହିଁ, କିଛି ନାହିଁ, ମୁଁ ବି ଭତ୍ତା ପାଉନି। ଆଚ୍ଛା କ'ଣ ସରକାରୀ ସହାୟତା କିଛି ପାଇନାହାନ୍ତି? କିଛି ପାଇନି ସାର୍। ସରପଞ୍ଚ ଆସି କେବେ କିଛି ଦିନ ବୁଝିଥିଲେ କ'ଣ ଅସୁବିଧା? ବୁଝି ନାହାନ୍ତି। ଆପଣ ଯେତେ ଥର ଅଭିଯୋଗ କରୁଛନ୍ତି କ'ଣ କହୁଛନ୍ତି ସେ? ସେ କିଛି ଦେଉନାହାନ୍ତି, କିଛି ବୁଝୁନାହାନ୍ତି। ଆଚ୍ଛା କ'ଣ ଆପଣଙ୍କ ପରିଚୟ କହିଲେ? ମୋ ନାଁ ଧୀର ନାୟକ। ଆମ ଘର ବହଣ୍ଡେଇ, ଗ୍ରାମ ପଞ୍ଚାୟତ 14 ନମ୍ବର ୱାର୍ଡ। ମୁଁ ଏଠି ପୂର୍ବାବର୍ତ୍ତନ ବି ପ୍ରେସିଡେଣ୍ଟ ଥିଲି, ପୂର୍ବାବର୍ତ୍ତନ ବି ୱାର୍ଡ଼ ମେମ୍ବର ଥିଲି। ମୁଁ ଥିବା ଇଏରେ କେବେ ବି କିଛି ସୁଯୋଗ ସୁବିଧା ଆମ ଗାଁକୁ ନଥିଲା। ଯେହେତୁ ଏବେ ଆଦର୍ଶ ଭିଲେଜ ହେଇଛି, କେବଳ NH ପିଚୁ ଗୋଟେ ହେଉଛି। ଏ ପୁଲଟା ଚେଷ୍ଟା କରି ଆଗାମୀ ବହୁତ ବର୍ଷ ହେଲା ଆମ